ସୂର୍ଯ୍ୟ ଉଦୟ ପରେ ଆରମ୍ଭ ହେବ ସ୍ନାନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଏଇଠି ସିଧାସଳଖ ଭକ୍ତ ପହଞ୍ଚିବେ ଏବଂ ସାବର ଶ୍ରୀକ୍ଷେତ୍ରରେ ନେତ୍ର ଦର୍ଶନ କରିବେ। ଗୋଟିଏ ପକ୍ଷରେ ଆମେ କହିପାରିବା, ଯେହେତୁ 2 ବର୍ଷ ଭିତରେ କୋଭିଡ୍ କଟକଣା ଲାଗୁଥିଲା, ତାହା ସହିତ ପାଚେରୀ ଭିତରେ ନୀତିକାନ୍ତ ଏଠି ଚାଲିଥିଲା। ଗୋଟିଏ ପଟେ ସ୍ନାନ ଯାତ୍ରାର ନୀତିକାନ୍ତ ଚାଲିଥିଲା, ଅନ୍ୟ ପଟରେ ଭକ୍ତ ଘରେ ରହିକି ସୋସିଆଲ ମିଡ଼ିଆ ମାଧ୍ୟମରେ ଟିଭି ମାଧ୍ୟମରେ ଏଠି କାଳିଆଙ୍କୁ ଦର୍ଶନ ପାଉଥିଲେ। କିନ୍ତୁ ଖୁସିର କଥା, ଯଦି କୋଭିଡ୍ କଟକଣାର କିଛି ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ଭିତରେ ପୁଣି ଏଠି ସେ ସଜବାଜ ଚିତ୍ର ବର୍ତ୍ତମାନ କୋରାପୁଟ ସାବର ଶ୍ରୀକ୍ଷେତ୍ର ମନ୍ଦିରରେ ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଠି ପୁଷ୍ପମାଲ୍ୟଠୁ ଆରମ୍ଭ କରିକି ଏଠି ଆମ୍ବ ଡାଳ ବିଭିନ୍ନ ପ୍ରକାର ଏଠି ତୋରଣ ଏଠି ରଖାଯାଇଛି। ଯେହେତୁ ସକାଳ ପାଇଲେ କେମିତି ଏଠି ଦର୍ଶନ ପାଇବେ, ଭକ୍ତ ଦର୍ଶନ ପାଇବେ, ତାହା ସହିତ ଭକ୍ତଙ୍କୁ ଏଠି କେମିତି ନୀତିକାନ୍ତି ବ୍ୟବସ୍ଥା ଭିତରେ ସବୁ ବ୍ୟବସ୍ଥାର ସୁବିଧା ଯେମିତି ମନ୍ଦିର କମିଟି ପରିଚାଳନା ସହଜ କରିପାରିବେ। ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ 3ଟି ମୂର୍ତ୍ତି ଏଠି ଆସି ଏଠି ପହଞ୍ଚିବେ। ସକାଳୁ ଯେହେତୁ ସକାଳୁ 9ଟା ବେଳକୁ ପବିତ୍ର ଜଳ ଯେହେତୁ ନଳକୂପରୁ କୂଅରୁ କଳସ ମାଧ୍ୟମରେ ମହିଳାମାନେ ନେଇକି ଆସିବେ, ତାହା ସହିତ ଯଦି କହିବା ଏଠି ବର୍ତ୍ତମାନ ସମସ୍ତଙ୍କର ସହଯୋଗ ରହିବ ଏବଂ ସେବାୟତମାନଙ୍କ ସହଯୋଗରେ ଏଠି ସିଧାସଳଖ ପହଞ୍ଚିବେ, ଏଠି ଭକ୍ତ ପହଞ୍ଚିବେ। ଆଉ ଯେମିତି ଭକ୍ତମାନେ ଏଠି କଳସରୁ ସେଠି ସିଧାସଳଖ ପବିତ୍ର ଜଳ ଆଣିବେ, ସଂଗ୍ରହ କରିକି ସିଧା ଯଦି କହିବା ସ୍ଥାନ ମଣ୍ଡପରେ ପହଞ୍ଚେଇବେ, ପହଞ୍ଚିବା ନୀତିକାନ୍ତି ପାଇଁ ଯେଉଁ ସେବାୟତମାନେ ଅଛନ୍ତି, ଏଠି ଯଦି ନନା ଅଛନ୍ତି, ନନାଙ୍କ ଦ୍ୱାରା ଏଠି ସବୁ ବ୍ୟବସ୍ଥା କରାଯିବ। ଆମେ ବର୍ତ୍ତମାନ ମନ୍ଦିର କମିଟି ପରିଚାଳନା କମିଟି ମୁହଁରେ ଆମେ କିଛି ପ୍ରତିକ୍ରିୟା ତ ଶୁଣିବା, କ'ଣ କହିବେ ଆଜ୍ଞା, ବ୍ୟବସ୍ଥା କେମିତି ଅଛି? ଦେଖନ୍ତୁ, କୋଭିଡ୍ କଟକଣା 2 ବର୍ଷ ଭିତରେ ଯଦି କହିବା, ଏଠି ଭକ୍ତ ଅପେକ୍ଷାରେ ଥିଲେ ଯେ ସ୍ନାନ ପୂର୍ଣ୍ଣିମାରେ କେମିତି ଭକ୍ତ ସିଧା ଦର୍ଶନ କରିବେ କାଳିଆଙ୍କୁ। ଅନ୍ୟ ପକ୍ଷରେ କହିବା, ଗଜାନନର ଭେଷ ଯେହେତୁ ଦର୍ଶନ ପାଇବେ ଭକ୍ତ ଅପେକ୍ଷାରେ ଅଛନ୍ତି, ତା ପାଇଁ ମନ୍ଦିର କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାଲି କେଉଁ ସମୟରେ କ'ଣ କରାଯିବ, କ'ଣ ସବୁ ବ୍ୟବସ୍ଥା କରିବା ପାଇଁ କମିଟି ଏଠି ନିଷ୍ପତ୍ତି ନେଇଛନ୍ତି ବୋଲି କହିବେ। ଜୟ ଜଗନ୍ନାଥ। ସକାଳୁ ନିତ୍ୟ ମାନେ ମଙ୍ଗଳା ଆଳତି, ତାପରେ ସୂର୍ଯ୍ୟ ପୂଜା, ଆପଣଙ୍କର ରୋଷମ, ଏଇସବୁ ନୀତି ସରିଲା ପରେ 9ଟା ବେଳକୁ ପବିତ୍ର ଜଳ ସଂଗ୍ରହ ପାଇଁ ଯିବେ ନନାମାନେ ଯିବେ, ଆଉ ଘଣ୍ଟ ତୁରି ଏଗୁଡ଼ାକ ବଜିକି ଯିବୁ। ପବିତ୍ର ଜଳ 9:45 ପରେ ଆସିଲା ପରେ 9:50ରୁ 11:20 ଭିତରେ ଆମର ପହଣ୍ଡି ଷ୍ଟାର୍ଟ ହେଇଯିବ, ପହଣ୍ଡି ଆରମ୍ଭ ହେଇଯିବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେଇଯିବ। ପହଣ୍ଡି ଆରମ୍ଭ ହେଲା ପରେ ଆପଣଙ୍କର 12:10ରୁ 1:20 ମଧ୍ୟରେ ଆମର ସ୍ନାନ କାର୍ଯ୍ୟ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତତ୍ସଙ୍ଗେ ସଙ୍ଗେ 1:20 ମଧ୍ୟରେ ଆମର ଗଜାନନ ବେଶ ହେବ, ତା ସହିତ ପୂଜାନୀତି ହେବେ। ଏଇଠି ଆମର ଅବିଭକ୍ତ କୋରାପୁଟରେ ଯେଉଁ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଯେପରି କଟକଣା ଥିଲା, ଆଉ ଭକ୍ତ ଯେପରି ବନ୍ଦୀ ହେଇକରି ଥିଲା, ଭକ୍ତ ଆଉ ଭଗବାନଙ୍କର ମିଳନ ଚର୍ମଚକ୍ଷୁରେ ହେଇନଥିଲା, ତେଣୁ ଏଇ ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏଇଠି ଗୋଟେ ମହା ମିଳନ ହେବ, ଯେଉଁଟାକି ଭକ୍ତ ଓ ଭଗବାନଙ୍କର ମଧ୍ୟରେ ସୃଷ୍ଟି ହେବ, ଆଉ ସେଇଟା ଆମମାନଙ୍କ ଭିତରେ ମଧ୍ୟ ନେତ୍ର ପବିତ୍ର ହେଇଯିବ। ଏଥିପାଇଁ ଆମେ ମନ୍ଦିର ପ୍ରଶାସନ ମାନେ କମିଟି ତରଫ ପରିଚାଳନା କମିଟି ତରଫରୁ ଯାହା ଯାହା ଦରକାର, ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ଅଧ୍ୟକ୍ଷକ ଏସବୁଯାକ ପୁରା ସହଯୋଗ କରୁଛନ୍ତି, ଆଉ ତେଣୁ ଆମେ କାଲି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ଏଇ ଯେଉଁ ପୁରପଲ୍ଲୀରୁ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ଜନସାଧାରଣ ଆସିବେ, ଭକ୍ତ ଆସିବେ, ସେମାନଙ୍କ ପାଇଁ କେମିତି ସୁଚାରୁ ରୂପେ ଦର୍ଶନ କରି ଶାନ୍ତିରେ ଯିବେ, ସେଇ କାମନା କରିକିରି ଆମେ ଅପେକ୍ଷା ରହୁଛୁ। ନିହାତି, ଯେଉଁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ, ଯେହେତୁ ଏଠି ଭକ୍ତ ଭଗବାନ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଭିତରେ କଥା ଯଦି କହିବା, କିଏ ବା ଅଟକେଇ ପାରିବ? ତ କୋଭିଡ୍ କଟକଣା ଥିଲା, କଟକଣା ଭିତରେ ବି ପାଚେରୀ ଭିତରେ ନୀତିକାନ୍ତିର ବ୍ୟବସ୍ଥାକୁ 2 ବର୍ଷ ଧରିକି ଯେହେତୁ ମନ୍ଦିର କମିଟି ପରିଚାଳନାର କାର୍ଯ୍ୟକ୍ରମ ଲାଗି ରହିଥିଲା, ଯଦି ଚଳିତ ବର୍ଷ କଥା କହିବା, ଯେହେତୁ ଅନ୍ୟ ପକ୍ଷରେ ଆମେ କହିପାରିବା 50 ବର୍ଷର ପୂର୍ତ୍ତି ହେବା ପାଇଁ ଯାଉଛି, ସାବର ଶ୍ରୀକ୍ଷେତ୍ର ମନ୍ଦିରର ପ୍ରତିଷ୍ଠାର 50 ବର୍ଷ ପରେ ପୂର୍ତ୍ତିର ଅବସରରେ ତ ଭକ୍ତ ଏତେ ଖୁସିରେ ଅଛନ୍ତି, ସେହି 50 ବର୍ଷ ପୂର୍ତ୍ତିକୁ 3 ରଥ ଗଢ଼ିବ। ଏ 2019ରେ 3 ରଥର ଶୁଭାରମ୍ଭ ହୋଇଥିଲା, ଗୋଟିଏ ଥର ଗଢ଼ିଥିଲା, ତାପରେ କୋଭିଡ୍ କଟକଣା ଯେହେତୁ ଲାଗୁ ହୋଇଥିଲା, ଯେହେତୁ ରଥ ଗଢ଼ିବାର ଚକ ବନ୍ଦ ଥିଲା, ବର୍ତ୍ତମାନ ଚକ ଅଖ ଗଢ଼ିବ, ତା ସହିତ 3 ରଥ ଗଢ଼ିବ, ତାହା ସହିତ ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ବି ଟାଣିବା ପାଇଁ ବର୍ତ୍ତମାନ ଅପେକ୍ଷାରେ ବି ଅଛନ୍ତି ସେହି ଦିନ ପାଇଁ। ଅନ୍ୟ ପକ୍ଷରେ କହିବା, ଦେବସ୍ନାନ ପୂର୍ଣ୍ଣିମା କଥା ଯେହେତୁ କୁହାଯାଉଛି, ତା ପାଇଁ ଯାହା ଶୁଣୁଥିଲେ ଆମେ ସିଧାସଳଖ ଚିତ୍ର ବି ଦେଖୁଥିଲେ, ଯେହେତୁ ଏଇଠି ପୁଷ୍ପମାଲ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତୋରଣ ଏଠି ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ଯେହେତୁ ରାତି 12ଟା ଘଣ୍ଟେ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଅନ୍ୟ ପକ୍ଷରେ ସକାଳୁ
ମଙ୍ଗଳା ଆଳତି ହେବ, ତା ସହିତ ପବିତ୍ର ଜଳ କେମିତି ସଂଗ୍ରହ କରାଯିବ, ସ୍ନାନ ମଣ୍ଡପକୁ ଆସିବ, ତାହା ସହିତ ଏଇଠି ସ୍ନାନ ସମ୍ପୂର୍ଣ୍ଣ ହେବ, ଏଠି ନେତ୍ର ଦର୍ଶନ କରିବେ। ଏଠି ଭକ୍ତମାନେ ଶତାଧିକ ଭକ୍ତ ଯେହେତୁ 2 ବର୍ଷ ଧରି ଅପେକ୍ଷାରେ ଥିଲେ, ପୁଣି ସେହି କାଳିଆଙ୍କୁ ଦର୍ଶନ ପାଇବେ, ସେହି ଦେବସ୍ଥାନରେ ପୁଣି ସେ ପୁଣ୍ୟ ଅର୍ଜନ କରିବେ। ତା ସହିତ ଏଠି ପୁଷ୍ପମାଲ୍ୟ ଆଣି ପହଞ୍ଚିବେ, ଯାହା ନୀତିକାନ୍ତି ଅଛି ନନା ଏଠି ସେ ବର୍ତ୍ତମାନ ପହଞ୍ଚିବେ, ତା ସହ ନୀତିକାନ୍ତିର ବ୍ୟବସ୍ଥା ଅଛି। ଏସବୁ ବ୍ୟବସ୍ଥା ଭିତରେ କେମିତି ସମ୍ପୂର୍ଣ୍ଣ ଭାବେ ସଫଳ ହେବ, ତା ସହିତ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଏଠି ସହଯୋଗ କରାଯାଇଛି। ପ୍ରଶାସନ ଅଧିକାରୀ କଥା କହିବା ନା ମନ୍ଦିର କମିଟି ପରିଚାଳନା କମିଟି କଥା କହିବା, ଯଦି କିଛି ସମୟ ପୂର୍ବରୁ ସମ୍ପାଦକ କଥା ବି ସେ କଥା କହୁଥିଲେ ଯେ ବ୍ୟବସ୍ଥା ଯେମିତି ପୂର୍ବ ବର୍ଷ ଅପେକ୍ଷା ସମ୍ପୂର୍ଣ୍ଣ ଭାବେ କିଛି ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଭିତରେ ଲୋକଙ୍କୁ ଭକ୍ତଙ୍କୁ ଯେମିତି କୌଣସି ପ୍ରକାର ଅଭାବ ହେବନି ଦର୍ଶନ କରିବା, ବ୍ୟବସ୍ଥା ଭିତରେ କୌଣସି ପ୍ରକାର ବାଧା ସୃଷ୍ଟି ହେବନି, ତା ପାଇଁ କେମିତି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ଭୋଗ ପ୍ରସାଦ ପାଇପାରିବେ। ଏ ଯେଉଁ ବ୍ୟବସ୍ଥା ପାଇଁ ନୂଆ ସମ୍ପାଦକ ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି, ବ୍ୟବସ୍ଥା ଭିତରେ ସେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତା ସହିତ ବି ଆମେ ପ୍ରତିକା ବି ଶୁଣୁଥିଲେ ଯେ କେମିତି କ'ଣ କରାଯିବ ବ୍ୟବସ୍ଥା, ସକାଳୁ ପାଇଲେ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ଭଗବାନ ଭିତରେ ନିବିଡ଼ ସମ୍ପର୍କ ପୁଣି ଯୋଡ଼ି ହେବା ପାଇଁ ସୂର୍ଯ୍ୟ ଉଦୟ ହେବା ପାଇଁ କିଛି ସମୟ ବାକି ରହିଛି, ଦେଖାଯାଉ କେମିତି ଭକ୍ତ ସମାଗମ ହେବେ। ତା ସହିତ ସୁରୁଖୁରୁରେ କାର୍ଯ୍ୟ ସରିବ, ସାବର ଶ୍ରୀକ୍ଷେତ୍ର କମିଟି ପରିଚାଳନାର ବ୍ୟବସ୍ଥା କେମିତି ସଫଳ ହେବ, ତା ପାଇଁ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇଛି, ରାତି 12ଟା ସରିବା ପାଇଁ ବ୍ୟବସ୍ଥାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି। କୋରାପୁଟ ସାବର ଶ୍ରୀକ୍ଷେତ୍ରରୁ ଗୋପାଳ ପାଣ୍ଡେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।